ଆପଣ ଜାଣିଛନ୍ତି କି ଓଡ଼ିଶାରେ ଏମିତି ଏକ ପର୍ବ ଅଛି ଯେଉଁ ପର୍ବ ଆସିଲେ ମନେ ପଡ଼ିଯାଏ ମାଆଙ୍କ ହାତର ସେଇ ସୁଆଦିଆ ଚିତଉ ପିଠା। ଆଜି ହେଉଛି ପବିତ୍ର ଚିତଉ ଅମାବାସ୍ୟା। ଏହି ଦିନ ଓଡ଼ିଆ ଘରେ ଚିତଉ ପିଠା ତିଆରି କରି ଭଗବାନଙ୍କୁ ଭୋଗ ଲଗାଯାଏ। ଚାଉଳରେ ତିଆରି ଏହି ନରମ ସୁଆଦିଆ ପିଠାରେ ରହିଛି ଆମ ଓଡ଼ିଆ ଘରର ପାରମ୍ପରିକ ସ୍ୱାଦ। ପର୍ବ ଆସେ ପର୍ବ ଯାଏ, କିନ୍ତୁ ଆମ ଘରର ଏହି ପରମ୍ପରା ଆଉ ମାଆଙ୍କ ହାତର ସ୍ୱାଦ ସବୁବେଳେ ମନେ ରହିଯାଏ। ଚିତଉ ପୁଣି ବହୁତ ପ୍ରକାର ଥାଏ, ଯେମିତି ବିରି ଚିତଉ ଆଉ ନଡ଼ିଆ ଚିତଉ। ସାଧାରଣତଃ ଚାଉଳ ହେଉଛି ମୁଖ୍ୟ। ବିରି ଚିତଉରେ ବିରି ଆଉ ନଡ଼ିଆ ଚିତଉରେ ନଡ଼ିଆ, ବାସ୍ ଏତିକି। ଯେତେବେଳେ ଗୃହିଣୀ ହେଲି ଜାଣିଲି ଚକୁଳି ଆଉ ଚିତଉର ପାର୍ଥକ୍ୟଟା କ'ଣ। ଚିତଉ ଯାହା ପିଠାଟି ଆରପଟକୁ ଲେଉଟା ଯାଏନି, ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇକି କରାଯାଏ। ଆଉ ଚକୁଳି ପିଠାଟା ଲେଉଟା ଯାଏ। ଆଜି ଜଗନ୍ନାଥଙ୍କ ମଥାରେ ଯେହେତୁ ଚିତା ଲାଗେ, ଆଉ ଆଜି ପୁଣି ଅମାବାସ୍ୟା, ସେଥିପାଇଁ ଏହାର ନାମ ହେଉଛି ଚିତାଲାଗି ଅମାବାସ୍ୟା। ଏମିତି ଓଡ଼ିଆ ଖାଦ୍ୟ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୋଷାସ୍ କିଚେନ୍।